ଏକ ତାଳିମରା କାଗଜ ତିଆରି କରିବା ପାଇଁ ଆମକୁ ଆବଶ୍ୟକ ଗୋଟିଏ 20 ସେଣ୍ଟିମିଟର ଲମ୍ବ ଏବଂ 7 ସେଣ୍ଟିମିଟର ପ୍ରସ୍ତର ଆୟତାକାର କାଗଜ। ସେହି କାଗଜକୁ ସମାନ ଦୁଇ ଭାଗରେ ଲମ୍ବ ଭାବରେ ସମାନ ଦୁଇ ଭାଗ କରି ଫୋଲ୍ଡ କର। ମଝିରେ ଗୋଟିଏ ଦାଗ ସୃଷ୍ଟି ହେବ। ବର୍ତ୍ତମାନ କାଗଜର ଚାରି କୋଣକୁ ମୋଡ଼, ଯେମିତି ସେ ମଝି ଦାଗ ସହିତ ସମାନ ଭାବରେ ରହିବେ। ଚାରି କୋଣ ମୋଡ଼ା ହେଲା ପରେ ଆଉ ଯେଉଁ ଚାରିଟି କୋଣ ବାହାରିଲା ସେହି କୋଣକୁ ମଧ୍ୟ ମୋଡ଼, ଯେମିତି ମଝି ଦାଗ ସହିତ ସମାନ ଭାବରେ ସେମାନେ ରହିବେ। ବର୍ତ୍ତମାନ କାଗଜଟି ଗୋଟିଏ ଦୁଇ ଦିଗକୁ ଦର୍ଶାଉଥିବା ତୀର ଚିହ୍ନ ପରି ଦେଖାଯିବ। ବର୍ତ୍ତମାନ ଏହି କାଗଜକୁ ଆମେ ସମାନ ଦୁଇ ଭାଗରେ ବିଭକ୍ତ କରିବା ଏବଂ ଆଉ ଥରେ ତାକୁ ମୋଡ଼ିଦେବା। ଠିକ୍ ମଝିରେ ଗୋଟିଏ ଦାଗ ସୃଷ୍ଟି ହେବ। ଏହି ଦାଗକୁ ଯଦି ଟିକିଏ ଭିତରକୁ ଆମେ ଭର୍ତ୍ତି କରିଦେବା ତାହେଲେ ଏହା ଗୋଟିଏ ଠେକୁଆ କାନ ପରି ଦେଖାଯିବ। ଏବଂ ସେ ଦାଗର ଠିକ୍ ମଝିରେ ଯଦି ଆମେ ଚିପିବା ତାହେଲେ ଠେକୁଆ ତାର ଦୁଇଟି ଏକ କାନ ହଲେଇକିରି ତାଳି ମାରିଲା ପରି ଶବ୍ଦ କଲା ପରି ଦେଖାଯିବ। ଯଦି ଦେଖ କେମିତି ତାଳି ମାରିଲା ପରି ଶବ୍ଦ କରୁଛି। ଯଦି ଆମେ ଗୋଟେ କୋଣକୁ ଚିପିବା ତାହେଲେ ଠେକୁଆଟି ଗୋଟିଏ କାନରେ ତାଳି ମାରିଲା ପରି ଶବ୍ଦ କରିବ। ଦେଖ ଗୋଟିଏ କୋଣକୁ ଚିପାଗଲା, ସେ ଗୋଟିଏ କାନ କେମିତି ହଲୁଛି, ଆର କାନ ସ୍ଥିର ଅଛି। ଯଦି ମଝିକୁ ଚିପାଯାଏ ତାହେଲେ ଦୁଇଟାକ କାନ ତାଳି ମାରିଲା ପରି ଶବ୍ଦ କରିବ। ଏ ସୁନ୍ଦର ଖେଳଟେ ହେଇନି, ଏହାକୁ କରିବା ପାଇଁ ମାତ୍ର 2 ମିନିଟ୍ ସମୟ ଦରକାର।